नमस्कार ओडिशा प्राइम बुलेटिन को स्वागत करछु बापे देखिबा संपूर्ण खबर खबर आरंभ करबा बड़ खबर रु विभिन्न विपद रु रक्षा करबा पई पुलिस रो सहायता जनसाधारण लड़ुवा बेले जने पुलिस जवान को विरुद्ध रे शारीरिक एवं मानसिक निर्यातना देवा बेले संगीन अभियोग करछंती संपृक्त जवान को स्त्री स्त्री दुईटी कन्या संतान को जन्म देवा परे स्वामी को निर्यातनार शिकार होइतिले। गजपति जिला मोहनार देखिबा रिपोर्ट। खाकी वर्दी रो पावर देखाई स्त्री को निर्यातना आउ निर्यातना देउछंती खोज जने जवान अभियोगर दीर्घ दिन परे मध्य जवान को घंट घोड़ाउछि विभाग कहा को कहिबे सुनिब किए आउ जदि न्याय न मिले तेबे दुई शिशुकन्या सह मां निजे आत्मदाह करिबे बोली चेतावनी दिछंती। गजपति जिला मोहना थाना अंतर्गत डेगमा ग्रामर सुनीता सबर ग्रामठारु मात्र 5 किलोमीटर दूर बाघमारी ग्रामर वीरेन राउत को भल पाई 2011 मसीह विवाह करते तेबे विवाहर गोटे वर्ष पर प्रथम शिशुकन्या एवं 3 वर्ष पर द्वितीय शिशुकन्या को जन्म देते सुनीता तेबे एथिपाई सुनीता को दायी कर वीरेन ताकु शारीरिक और मानसिक निर्यातना देवा सह मारपीट करते तेबे स्वामीकर अकथनीय निर्यातना सही नपारी सुनीता डेंगमा स्थित निज बाप घरे रहते जो दिन रु म्यारेज हेली मते तो भल रखुले तो दीटा पिला झियो पिला जन्म कलु बोली कहीकि मते बाड़ा पिटा करुले तो मु आ गोटे स्त्री आणवि कौन कौचु मिसिकी रहा सेटा बोली मते कहले सर ये तो पिला दीटा मेजर अपरेसन कर जन्म कली तो टाँग आज पर्यटन मत दे कि साज्य भी कले कि मत सेवा भी कले तो आ गोटे स्त्री आसले मत कौन भल रखु बोली मुझे कहली सार तथापि तो शुणिले मत बाड़ा पिटा कले बेस विभिन्न प्रकार कहले स्कूल को भी आसिक मत बाढ़ तो मुझे अभियोग के तीन चार थर पांच थर भी कहली आईएससी सार को कहली तो छतरपुर भी एसपी सार को कहली छतरपुर एसपी सार को यार केस करे बोली कहले केस पकईली सीना आज को गला मस 25 केस पकई आज गला 26 तो किसी कले से तेरे वर्तमान सुनीता लडु सेवाश्रम शिक्षयित्री भाव में कार्यरत अच्छा स्वल्प वेतन रे दुईटी शिशुकन्या को लालन पालन करिबा ठीक भावे संभव हो पारिनाही। अन्यपटे ओपीएफ रे जवान भावे बीरेन गंजाम जिला कवि सूर्यनगर थाना रे कार्यरत अछंती से अन्य एक महिला संगे संपर्क रखिथिबा सुनीता अभियोग करिछंती। एने कवि सूर्यनगर थाना अधिकारी गंजाम आरक्षी अधीक्षक और डायरेक्टर जनरल ओडिशा पुलिस भुवनेश्वर को ठारे सुनीता लिखित अभियोग करिथिले मध्य एपर्यंत सुनीता को न्याय मिलिनाही तेरे अभियोग पर बीरेन जड़े पुलिस कर्मचारी होता जोर कार्यानुषान सुनीता पर लोके अभियोग कर तेरे उपयुक्त तदंत कर घटनार सठिक कार्यानुषान कवि सूर्यनगर थाना अधिकारी तपन कुमार प्रति सूचना देखते गोटे केस छतरपुर थाना थाना गोटे केस जानी तो आमको इंटरव्यूशन देवे इन्वेस्टिगेशन पर्पस आपिर हाँ তাহলে আমি তাকে ডাইরেকশন দেবো সে যাই সেটি আপিল হব আর যা সেটি কেসরে যা ইনভেস্টিগেশন হওয়ার কথা সেটা হব সেটি হবে। तेबे घटनार उपयुक्त तदंत करी न्याय दिया न जाए तेबे दुई शिशुकन्या सहित आत्महत्या करने चेतावनी देखते सुनीता तेबे अपेक्षा केबे न्याय पाए सुनीता एवं पुलिस कार्यदक्षता उपरे होइथिबा प्रश्नचिन्ह केबे हटिबो ताहा देखिबाकु बाकी रहिला। गजपति जिला मोहनारु अश्विन कुमार पात्रंक रिपोर्ट हेडलाइन्स ओडिशा। बलांगीर हाईकोर्ट बेंच पुनः प्रतिष्ठा दावी में मिलित क्रियानुष्ठान कमिटी और बार एसोसिएशन विभिन्न राजनैतिक संगठन और शताधिक बेसरकारी संगठन पक्षर् ऐतिहासिक 24 घंटिया बंद डाकरा को अभूतपूर्व सफलता मिली से क्रम बलांगीर कचरा छक विभिन्न राजनैतिक दल नेता जोगद राजनीति को पछे पक हाइकोर्ट बेंच बलांगीर सफल भाव प्रतिष्ठा कर विषय आलोचना करते जहाँ बलांगीर इतिहास में प्रथम बोली कहुच्छे से बंद जो रेल चलाचल प्रभावित हो पूर्वतन रेलवे पक्ष ट्रेन बातिल कर जिला क्रियानुष्ठान कमिटी बलांगीर जनमोर्चा तथा बलांगीर बार एसोसिएशन आनुकूल्य दिया जाए बंद डाकरा यही बंद डाकरें शताधिक संगठन सामिल होते दीर्घ 80 वर्ष स्वप्न साकार करने दि जाए बंद डाकरा तेज आगामी दिन में यह बंद डाकरा के दूर फलप्रदाय होता एक प्रश्नवाची बलांगीर कैमेरा पर्सन सहित धर्मेन्द्र कुमार हेडलाइन सुरक्षा।
ପଦ୍ମପୁର ଲାୟନ୍ସ କ୍ଲବ ତରଫରୁ ଲକ୍ଷ୍ମରାଠାରେ ମାଗଣା ମଧୁମେହ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଲାୟନ୍ସ କ୍ଲବର ଚିତ୍ରରଞ୍ଜନ ଦାସ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଲକ୍ଷ୍ମରା ତଥା ଆଖପାଖ ଅଞ୍ଚଳର 250 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ଏହି ଶିବିରକୁ ହ୍ୟୁମାନ ଶେଖର ଯୋଶୀ, ପ୍ରମୋଦ ବେହେରା, ଆଶିଷ କୁମାର ନାୟକ ପ୍ରମୁଖ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଚାରିଛକଠାରେ ବିଳମ୍ବିତ ରାତିରେ ବନ ବିଭାଗ ପକ୍ଷରୁ ପ୍ୟାଟ୍ରୋଲିଂ କରୁଥିବା ସମୟରେ ଏକ ଚୋରାକାଠ ପଟା ବୋଝେଇ ପିକଅପ୍ ଭ୍ୟାନ୍ ବଲାଙ୍ଗୀରକୁ ଯାଉଥିବା ବେଳେ ବନ ବିଭାଗ କାଠ ପଟା ଜବତ କରିବା ସହ ଗାଡ଼ିର ଡ୍ରାଇଭର ତୁଷିରା ଅଞ୍ଚଳ ପିଙ୍କୁ ଦାସ ଓ ସରୋଜ ପୋଡ଼ାଙ୍କୁ ଗିରଫ କରିଛି। କନ୍ଧମାଳ କୋଟଗଡ଼ ବ୍ଲକର ଖଣ୍ଡିଆଗୁଡ଼ାଠାରେ ଏକ କଏଦୀର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଗତକାଲି ଫୁଲବାଣୀ ଜେଲ୍ ଭିତରେ ଦୁଇଜଣ କଏଦୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ଲକ୍ଷ୍ମଣ ନାୟକ କୋଟଗଡ଼ ବ୍ଲକ ଖଣ୍ଡିଆଗୁଡ଼ାରେ ବୋଲି ଜଣାପଡ଼ିଛି। ଲକ୍ଷ୍ମଣ ନାୟକ ଏକ ନାବାଳିକା ଦୁଷ୍କର୍ମ ମାମଲାରେ 4 ବର୍ଷ ହେଲା ସଜା କାଟୁଥିଲେ। ତେବେ କୌଣସି କାରଣରୁ ଜେଲ୍ ଭିତରେ ଗଣ୍ଡଗୋଳ ଘଟି ଅନ୍ୟ କଏଦୀ ଜଣକ ପଛରେ ଛେଚି ହତ୍ୟା କରିଥିବା ଜଣାପଡ଼ିଛି। ଆଜି ସକାଳେ ମୃତ ଲକ୍ଷ୍ମଣ ନାୟକଙ୍କ ଶବକୁ ଆମ୍ବୁଲାନ୍ସ ଯୋଗେ ନିଜ ଗାଁ ଖଣ୍ଡିଆଗୁଡ଼ା ଗଣାଯାଉଥିବା ବେଳେ ଗ୍ରାମ ଲୋକମାନେ ଉତ୍ତେଜିତ ହୋଇ ଉକ୍ତ ଆମ୍ବୁଲାନ୍ସକୁ ଅଟକ ରଖି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ କି ବାଲିଗୁଡ଼ା କୋଟଗଡ଼ ମଧ୍ୟରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ସୂଚନା ଅନୁଯାୟୀ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ଦେବାକୁ ଗ୍ରାମବାସୀ ପ୍ରଶାସନ ପାଖରେ ଦାବି କରି ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ବିଜୟ ମହାପାତ୍ର ବିଜେପି ଦଳରୁ ଇସ୍ତଫା ଦେବା ପରେ ମର୍ଷାଘାଇ ଓ ମହାକାଳପଡ଼ା ବ୍ଲକର ଶତାଧିକ ବିଜୟ ସମର୍ଥକ ବିଜେପି ଦଳରୁ ସାମୂହିକ ଇସ୍ତଫା ପ୍ରଦାନ କରିଛନ୍ତି। ମର୍ଷାଘାଇରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ 15 ସରପଞ୍ଚ, 12 ସମିତି ସଭ୍ୟ ଓ ପୂର୍ବତନ ସରପଞ୍ଚଙ୍କ ସମେତ ଶତାଧିକ ବିଜେପି କର୍ମୀ ଦଳରୁ ସାମୂହିକ ଇସ୍ତଫା ପ୍ରଦାନ କରିଛନ୍ତି। ଏହି ସମ୍ମିଳନୀରେ ବିଜୟ ପ୍ରେମ ବିଜୟ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ନାରାବାଜି ଦେବା ସହ ବିଜୟ ମହାପାତ୍ରଙ୍କ ସହିତ ଥିଲୁ ଓ ରହିବୁ ବୋଲି ମଧ୍ୟ ମତ ପ୍ରକାଶ କରିଥିଲେ। ବିଜୟ ଭାଇ ଅବିଭକ୍ତ ପାଟକୁରା ନିର୍ବାଚନ ମଣ୍ଡଳୀ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଇଏ ପାଣି ପବନ ଦୁଃଖ ସୁଖରେ ସମ୍ପୂର୍ଣ୍ଣ ସିଏ ସାମିଲ ଅଛନ୍ତି। ଆଜି ସିଏ ଯେଉଁ ବିଜେପିରୁ ଇସ୍ତଫା ଦେଇଛନ୍ତି, ସିଏ ଯାହାକୁ ହାତ ଧରି ଆଜି ମାନେ ଜିଲ୍ଲା ସ୍ତରରେ ନେଇକରି ଠିଆ କରିଛନ୍ତି, ସେଇ ଦୁଃଖଦ ସମୟରେ ସେମାନେ ଯେତେବେଳେ ଆତସବାଜି ବଜେଇ ତାଙ୍କୁ ତାଙ୍କ ଇସ୍ତଫାକୁ ସ୍ୱାଗତ କରୁଛନ୍ତି, ଇଏ ସମଗ୍ର ବିଜୟ କର୍ମୀଙ୍କୁ ଏକ ଧକ୍କା। ଆମେ ଆଜି ସବୁ ଆମେ ବିଜୟ ମହାପାତ୍ରଙ୍କ ଅନୁଗତ ସବୁ ଏଠି ବସିଥିଲୁ ଏବଂ ନିଷ୍ପତ୍ତି ନେଲୁ ବିଜୟ ମହାପାତ୍ର ବିଜେପିରୁ ଇସ୍ତଫା ଦେଇଛନ୍ତି। ଆମେ ତାଙ୍କ ସମର୍ଥନରେ ମାର୍ଶାଘାଇ ଏବଂ ମହାକାଳପଡ଼ା ସମସ୍ତ କର୍ମୀ ବିଜେପିର ପ୍ରାର୍ଥୀ ସଦସ୍ୟ ପଦରୁ ଇସ୍ତଫା ଦେଉଛୁ। ଷ୍ଟାଣ୍ଡିଂ ସରପଞ୍ଚ ଆମର 10 ଜଣ ଅଛନ୍ତି ଏବଂ ପୂର୍ବତନ ସରପଞ୍ଚ ପ୍ରାୟ 15ରୁ ଉର୍ଦ୍ଧ୍ୱ ଅଛନ୍ତି। ଆଗାମୀ ଦିନ କାର୍ଯ୍ୟକ୍ରମ ବିଜୟ ମହାପାତ୍ର ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କ ନିଷ୍ପତ୍ତି ସହିତ ଅଛୁ। ଗତକାଲି ରାତି 10:30ରେ ମର୍ଷାଘାଇ ଥାନା ବାଲିଶୁଆ ଗ୍ରାମରେ ଜଣେ ବଧୁକୁ ତାର ଶାଶୁ ଏବଂ 3 ଜଣ ନଣନ୍ଦ ମିଶି ତାର ହାତଗୋଡ଼ ବାନ୍ଧି କିରୋସିନ ଢାଳି ତାକୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ମହିଳାଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏପର୍ଯ୍ୟନ୍ତ ମହିଳାଙ୍କ ବାପଘର ତରଫରୁ କୌଣସି ଏତଲା ଦିଆଯାଇ ନାହିଁ, କାରଣ ସମସ୍ତ ସଦସ୍ୟ କଟକ ବଡ଼ ମେଡିକାଲରେ ଅଛନ୍ତି। ପୋଡ଼ି ହୋଇଥିବା ମହିଳାଙ୍କ ଭିଡ଼ିଓ ଭାଇରାଲ ହେବାରୁ ମର୍ଷାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କ ହେପାଜତରୁ ଶାଶୁ ନଣନ୍ଦକୁ ଉଦ୍ଧାର କରିଛି। ସମସ୍ତେ ମର୍ଷାଘାଇ ଥାନାରେ ଅଟକ ଅଛନ୍ତି, କିନ୍ତୁ ଆଜି ସକାଳୁ ପୀଡ଼ିତାର କଟକ ମେଡିକାଲରେ ମୃତ୍ୟୁ ହୋଇଛି ବୋଲି ମୃତକଙ୍କ ଭାଇ ସୂଚନା ଦେଇଛନ୍ତି। ଏହାକୁ ଭିତ୍ତି କରି ମର୍ଷାଘାଇ ଥାନାରେ ଶାଶୁ ଓ ନଣନ୍ଦଙ୍କ ନାମରେ ମାମଲା ରୁଜୁ ହୋଇଛି। ତମର ଅବସ୍ଥା କଲା କିଏ ମା ଝିଅ ଶାଶୁ ନଣନ୍ଦ ବାନ୍ଧି ପକେଇ କିଏ କିଏ ତିନି ଝିଅ ସ୍ୱାମୀ ଘରେ ଥିଲା ନା ନଥିଲା ଶ୍ୱଶୁର ଶ୍ୱଶୁର ଅଛନ୍ତି ସେ କେସ୍ରେ ଶ୍ୱଶୁର ସାମିଲ ଥିଲେ ଶ୍ୱଶୁର ନଥିଲେ ଆଉ ଦି ଝିଅ ଆଉ ମା ତିନି ଝିଅ ହାତକୁ ବାନ୍ଧିଛନ୍ତି କିରୋସିନ ପକେଇଛନ୍ତି କିରୋସିନ ପକେଇ ନିଆଁ ଲଗେଇଲେ ତାକୁ ନିର୍ଯାତନା ନଣନ୍ଦ ଶାଶୁ ନଣନ୍ଦ ବାନ୍ଧି ରସିରେ ବାନ୍ଧି ଆଉ କିରୋସିନ ଢାଳିକିରି ହାତ ଗୋଡ଼ ବାନ୍ଧି କିରୋସିନ ଢାଳିକିରି ନିଆଁ ଲଗେଇ ଦେଇଥିଲେ ସେ କଟକ ମେଡ଼ିକାଲ ଯାଇଥିଲେ ବଡ଼ ମେଡ଼ିକାଲ ସେଇଥିପାଇଁ ଡିମାଟନ ନିର୍ଯାତନା ଦେଉଥିଲେ ବାରମ୍ବାର ବି ମଝିରେ ମଝିରେ ନିର୍ଯାତନା ଦେଇଛନ୍ତି ଡିମାଟନ ନିର୍ଯାତନା ବଡ଼ପାଳ ଗ୍ରାମର ଭାରତୀ ସ୍ୱାଇଁ ସେ ବାହା ହେଇଥିଲେ ବାଲିଶୁଆ ଗ୍ରାମର ଜଣଙ୍କ ସହିତ ତ ବାହାଘର କିଛି ଦିନ ପରେ ତାଙ୍କର ଶାଶୁ ଏବଂ ନଣନ୍ଦ ମାନେ ତାଙ୍କୁ ଯୌତୁକ ନିର୍ଯାତନା ଦେଇ ଆସିଥିଲେ ଆଜି ସକାଳେ ରିପୋର୍ଟ କଲେ ଯେ ତାଙ୍କର ଭାଇ ସେ ଯେଉଁ ଭାରତୀ ସ୍ୱାଇଁଙ୍କ ଭାଇ ରଶ୍ମି ରଞ୍ଜନ ଦାସ ରିପୋର୍ଟ କଲେ କି ତାଙ୍କ ଭଉଣୀକୁ ହାତ ଗୋଡ଼ ବାନ୍ଧିକି କିରୋସିନ ଢାଳି ନିଆଁ ଲଗେଇ ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି।
ବୋରିଗୁମା ବ୍ଲକ ଶଶାହାଣ୍ଡିରେ ରାଜ୍ୟ ସାରା ବିଜେପି ପକ୍ଷରୁ ପଦଯାତ୍ରା ହେଉଥିବା ସମୟରେ ଗତକାଲି ଶଶାହାଣ୍ଡିଠାରୁ ଆରମ୍ଭ ହୋଇଥିଲା। ଏ ଅବସରରେ ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୁ ବତ୍ରା, ଆଦିବାସୀ ମୋର୍ଚ୍ଚା ସମ୍ପାଦକ ଗୋପୀନାଥ ନାୟକ, ସଭାପତି ରମେଶଚନ୍ଦ୍ର ମିଶ୍ରୀ, ବିଜେପି ଉପସଭାପତି ରାମଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରା ଶଶାହାଣ୍ଡିଙ୍କଠାରୁ ବାହାରି ଆଖପାଖ ଗ୍ରାମମାନଙ୍କରେ ଯାଇ ମୋଦି ସରକାରଙ୍କ 4 ବର୍ଷର ଶାସନ କାଳରେ କ'ଣ ସବୁ ସୁବିଧା ଲୋକମାନେ ପାଇଛନ୍ତି ତାହା ବୁଝାଇବା ସହ ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ। କୋରାପୁଟ ଜିଲ୍ଲା ବୋରିଗୁମାଠାରେ ଆଜି ଓପେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଆକର୍ଷକ ଭାବେ ଓଡ଼ିଆ ସିନେ ତାରକା ବିଜୟ ମହାନ୍ତି ଏବଂ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନନ୍ଦ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୋରିଗୁମା ମା ବୁଢ଼ୀ ଠାକୁରାଣୀ ଖୋଲାସୀ ସଂଘ ପକ୍ଷରୁ ଆୟୋଜିତ ଓପେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟରୁ ମୋଟ 8 ଦଳ ସାମିଲ ହୋଇଥିଲେ। ଫାଇନାଲ ପ୍ରତିଦ୍ୱନ୍ଦ୍ୱୀରେ ପହଞ୍ଚିଥିଲେ ଭୁବନେଶ୍ୱର ଏବଂ ଜଗଦଲପୁର। ସେପଟେ ସିନେ ତାରକା ବିଜୟ ମହାନ୍ତିଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନଙ୍କର ସୋ ଛୁଟିଥିଲା। ସୁନ୍ଦର ଆୟୋଜନ, ଏତେ ବିଶାଳ ଆୟୋଜନ, ଇଏ ସବୁ ହେଲା ସମ୍ଭବ ହେଲା। ମୋତେ ଫୋନ୍ କରିଥିଲେ, ତାଙ୍କର ଇଏରେ ମୁଁ ଆସିଲି, ଆସିକି ଏଠି ଆପଣମାନଙ୍କ ମହଲରେ ପହଞ୍ଚିଲି। କୋଷ୍ଟାଲ ବେଲ୍ଟରୁ ସବୁ କୋଷ୍ଟାଲ ବେଲ୍ଟର ମାନେ ସବୁ ବେଲ୍ଟର ପିଲାମାନେ ଖେଳୁଛନ୍ତି। ଖେଳଟା ହେଉଛି ସବୁଠୁ ଗୋଟେ ଜରୁରୀ କଥା ଆମମାନଙ୍କ ସାଧାରଣ ଜୀବନଯାତ୍ରା ଭିତରେ। ଖେଳକୁ ଜାରି ରଖିବାର ଆବଶ୍ୟକତା ଅଛି। ସୁସ୍ଥ ସୁନ୍ଦର ରହିବା ଆମେ ସମସ୍ତେ, ଆମ ଦେଶକୁ ସୁନ୍ଦର କରିବା, ଆମେ ନିଜେ ସୁସ୍ଥ ନ ରହିଲେ କିଛି ଘଟିବ ନାହିଁ। ତେଣୁ ସମସ୍ତଙ୍କୁ ଏହି ବାର୍ତ୍ତା ଦେବି, ସମସ୍ତେ ଖେଳନ୍ତୁ, ଏକ୍ସରସାଇଜ୍ କରନ୍ତୁ ଏବଂ ସୁସ୍ଥ ରହନ୍ତୁ, ଦେଶ ପାଇଁ ଲଢ଼ନ୍ତୁ। ସନ୍ଧ୍ୟା ପର୍ଯ୍ୟନ୍ତ କଠିନ ପରିଶ୍ରମ କରନ୍ତି, ମୁଣ୍ଡର ଝାଳ ତୁଣ୍ଡରେ ମାରନ୍ତି, ସେଇମାନେ କିଛି ପଇସା ସେଭ୍ କରି ଏ ଯେଉଁ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ। ଏବଂ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଚାଲିଛି। ଖଲାସୀ ମାଳିକ ସଂଘକୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବଡ଼ ଆୟୋଜନ କରିଥିଲେ, ଆଉ ଭଲ ସେଲିବ୍ରିଟିମାନଙ୍କୁ ଆଣିଥିଲେ, ପୁଣି ଦର୍ଶକ ଏତେ ବଡ଼ ମାହୋଲ ଥିଲା, ସେଥିପାଇଁ ବିଶେଷ କରି ସେମାନଙ୍କୁ ଧନ୍ୟବାଦ। ଆଉ ଆମକୁ ସେମାନେ ଉତ୍ସାହ ଦେଉଥିଲେ, ସେଥିପାଇଁ ଖେଳ ବହୁତ ସୁନ୍ଦର ହେଲା, ଆଉ ବହୁତ ଭଲ ଲାଗିଲା ଜିତିକି। ମାଲକାନଗିରି ଜିଲ୍ଲାରେ ଆଜି ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ। ମାଲକାନଗିରି ଜିଲ୍ଲାର MP 36 ଗ୍ରାମ ଠିକାଦାର ସୁକାନ୍ତ ମଣ୍ଡଳଙ୍କ ନାମରେ ଆଜି ଏକ ବଡ଼ ଧରଣର ଅଭିଯୋଗ କରିଛନ୍ତି ନିର୍ଯାତିତ ଶ୍ରମିକ। ଆଜି ଶ୍ରମିକ ସଂଘ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଶ୍ରମିକଙ୍କ ଅଭିଯୋଗ ଅନୁସାରେ ଶ୍ରମିକମାନଙ୍କୁ କାର୍ଯ୍ୟ ପର୍ଯ୍ୟବେକ୍ଷକ ଶ୍ରୀ ଗୌତମ ମହତ ବାଙ୍ଗାଲୋର ନିକଟସ୍ଥ ହାଲିଆଲୁ ଏୟାରୱେୟାର ଷ୍ଟେସନରେ 2 ମାସର ଉର୍ଦ୍ଧ୍ୱ ଠିକାଦାର ଶ୍ରୀକାନ୍ତ ମଣ୍ଡଳଙ୍କ ଅଧୀନରେ କାମ କରୁଥିଲେ। 2 ମାସ କାମ କଲାପରେ ଶ୍ରମିକମାନଙ୍କର ପାରିଶ୍ରମିକ ଟଙ୍କା ତାଙ୍କୁ ମିଳିନଥିଲା। ଏ ବାବଦରେ ଠିକାଦାରଙ୍କୁ ସେ ପାଉଣା ମାଗିବାରୁ ସେ ପାରିଶ୍ରମିକ ଦେବାକୁ ମନା କରିଦେଇଥିଲେ। ଶ୍ରମିକମାନେ ଠିକାଦାରଙ୍କୁ ବାରମ୍ବାର ଫୋନ୍ କଲେ ମଧ୍ୟ ଫୋନ୍ରେ ଉତ୍ତର ଦେଉନାହାନ୍ତି। ଏହା ମଧ୍ୟ ଅଭିଯୋଗ ହୋଇଛି ଯେ କାର୍ଯ୍ୟ ପର୍ଯ୍ୟବେକ୍ଷକ ଶ୍ରୀ ଗୌତମ ମହାନ୍ତ ଠିକାଦାରଙ୍କୁ ଟଙ୍କା ମାଗିଥିବାରୁ ଠିକାଦାର ସୁକାନ୍ତ ମଣ୍ଡଳ ଗତ ରାତି ପ୍ରାୟ 11 ଗୌତମଙ୍କ ଘରେ କିଛି ଲୋକଙ୍କୁ ନେଇ ଗୌତମଙ୍କ ସହ ଗୌତମ ଶ୍ରୀ କଲ୍ୟାଣ ମହାନ୍ତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ସୁଶାନ୍ତ ମଣ୍ଡଳ ଡାକି ନେଇଥିଲା ଆଜ୍ଞା, ହେଲେ 2 ମାସ 4 ଦିନ କାମ କଲୁ ଆଜ୍ଞା, ପଇସା ଦେଲା ନାହିଁ, ଘରେ ଗଲେ ବି ଆମେ ଫୋନ୍ କଲେ ବି ରିସିଭ୍ କଲା ନାହିଁ, ତାପରେ ଆମେ ଫୋନ୍ ଦେଇକିନା କାଟିଦେବାର, ତାପରେ ତ ଆମେ କହିଲୁ ଆଶା ଯାହା ହେଇକିରି 100-200 ମାସ ସବୁ ଖର୍ଚ୍ଚ ହେଇଗଲା ଆମର, ହେଲା କେଉଁଠି ଆମେ କରିବୁ ଲୋକମାନେ ପଇସା ଆଣିବୁ କି କାମ କରୁଥିଲୁ ବେଙ୍ଗଲୋରରେ କାମ କରୁଥିଲୁ ଆଜ୍ଞା, ଆମର ଏଇଟା ଇଏ କଲମ କାମ କରୁଥିଲୁ ଟ୍ରେନ୍ ପାଇଁ ପାଇକିରି ଆମେ ଗଲୁ ଗଲୁ ମାସେ ହେଇଗଲାଣି, 2 ମାସ ହେଇଗଲାଣି, ପଇସା ପତ୍ର କିଛି ନାହିଁ, ଫୋନ୍ କଲି ଫୋନ୍ ସେ ରିସିଭ୍ କଲା ନାହିଁ, ତାପରେ ଘରେ ଗଲେ ସେ ନାଇଁ କୁଆଡ଼େ ଯାଇଥିବ, ବାବୁ ନାହାନ୍ତି ବାବୁ କୁଆଡ଼େ ଯାଇଛନ୍ତି ବୋଲେ ସେ ଫୋନ୍ କଲି ରିସିଭ୍ କରିବାର ନାହିଁ, ଆମେ କହିଲୁ ରାଗିଗଲୁ, ତାପରେ କେତେ ଯାହା ଯାହା କରିବୁ ବସିବା ତ ଆସୁ ପଇସା ବସି ନାହିଁ, ଆଜିକାଲି ଚାଷୀ ଆମେ ଗରିବ ଲୋକ ଆଉ କେଉଁଠୁ ପଇସା ଆଣିକିରି ଆମେ ଯିବୁ, ତାପରେ ଏମିତି କରିବା, ତାପରେ କ'ଣ ହେଲେ ଦେବା ଆମେ କରିବୁ। ନୂଆପଡ଼ା ଜିଲ୍ଲା ବଡ଼େନ୍ ବ୍ଲକ ପାଥଲଗଙ୍ଗାଠାରେ CRPF ଦ୍ୱାରା କ୍ୟାମ୍ପ ହୋଇଛି। ଏଥିରେ ଶାଢ଼ୀ ଓ ଲୁଙ୍ଗି ଓ ବ୍ଲାଙ୍କେଟ୍, ଫୁଟବଲ ଓ ବେଡ୍ସିଟ୍, ଷ୍ଟମ୍ପ, କେରମ୍ ଆଦି ସାମଗ୍ରୀ ମଧ୍ୟ ମଟାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କମାଣ୍ଡ ନରେନ୍ଦ୍ର ସିଂ, ନୂଆପଡ଼ା ଡାକ୍ତର NP ଗୌଡ଼ ଓ ଆସିଷ୍ଟାଣ୍ଟ କମାଣ୍ଡ NN ଗଣେଶ ଯୋଗ ଦେଇଥିଲେ। ଏଥିରେ ଡାକ୍ତର ମଧ୍ୟ ରୋଗୀଙ୍କୁ ଫ୍ରିରେ ଚିକିତ୍ସା କରି ଔଷଧ ଦେଇଥିଲେ। ଏଥିରେ ଲୋକଙ୍କ ଭିଡ଼ 300-500 ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ଲକ୍ଷାଧିକ ଅନୁଦାନ ସତ୍ତ୍ୱେ କାମରେ ଆସୁନି ଶୌଚାଳୟ। ସ୍ୱଚ୍ଛ ଭାରତ ପରିପ୍ରେକ୍ଷୀରେ ସମସ୍ତଙ୍କ ଘରେ ଶୌଚାଳୟ ନିର୍ମାଣ କରାଯାଉଛି, ହେଲେ ତାହା ବାସ୍ତବରେ କେତେ ଦୂର ଉନ୍ନତମାନର କାର୍ଯ୍ୟ ହେଉଛି ତାର ତଦାରଖ ପ୍ରତି କାହାର ନିଘା ନାହିଁ। କେତେକ ସ୍ଥାନରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ କାର୍ଯ୍ୟ ସମ୍ପାଦନ କରାଯାଉଛି, ତେବେ ସ୍ୱଚ୍ଛତା ଓ ସ୍ୱଚ୍ଛତାର ବାର୍ତ୍ତା ବହନ କରିଥିବା ଏହି ମତ ଅଭିଯାନ ବାଟବଣ ହେଉଥିବା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ଅନେକ ବ୍ଲକରେ। ଗାଁମାନଙ୍କରେ ବ୍ୟାପକ ପରିମାଣର ଶୌଚାଳୟ ନିର୍ମାଣ ହୋଇଛି ସତ, କିନ୍ତୁ ତାହା କାମରେ ଲାଗୁନାହିଁ, ବରଂ ସେଠି ଖପର, ପାଳ, କାଠ ରଖିବାଠାରୁ କୁକୁଡ଼ା, ଛେଳି ଗୁହାଳ ଭାବରେ ବ୍ୟବହୃତ ହେଉଥିବା ଦେଖିବାକୁ ମିଳିଛି। ସେଭଳି କୋମନା ବ୍ଲକ ଅନ୍ତର୍ଗତ ପଲେସିପାଣି ପଞ୍ଚାୟତରେ ଚାଲିଥିବା ଶୌଚାଳୟ ନିର୍ମାଣରେ ବ୍ୟାପକ ଦୁର୍ନୀତି କରାଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସ୍ୱଚ୍ଛ ଭାରତ ଅଭିଯାନ ନିୟମ ଅନୁଯାୟୀ ପ୍ରତ୍ୟେକ ଲେଟ୍ରିନ୍
ଲଟେରିଂ ଡୋରରେ ଦୁଇ ଗୋଟି ପିଟ୍ ତିଆରି କରିଥିବା ବେଳେ ଏ ପଞ୍ଚାୟତରେ ପ୍ରାୟତଃ ଲଟେରିଂ ମାନଙ୍କରେ ଗୋଟିଏ ପଟ ତିଆରି କରାଯାଇଛି। ପ୍ରତିବର୍ଷ ସାରା ବିଶ୍ୱରେ ଏଡ୍ସ ରୋଗର ଭୟାବହତାକୁ ଦୃଷ୍ଟିରେ ରଖି ବିଶ୍ୱ ଏଡ୍ସ ଦିବସ ପାଳନ କରୁଛି। ଏ ଅବସରରେ ରଣପୁର ବ୍ଲକ ରାଜସୁନାଖଳାସ୍ଥିତ ରାଜସୁନାଖଳା ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ନାଥ ମିଶ୍ର ବକ୍ତବ୍ୟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପରେ ମହାବିଦ୍ୟାଳୟର ଏନ୍ସିସି ରେଡ୍କ୍ରସ୍ ଏନ୍ଏସ୍ସିର ମିଳିତ ଆନୁକୂଲ୍ୟରେ ଛାତ୍ରଛାତ୍ରୀମାନେ ର୍ୟାଲି ମାଧ୍ୟମରେ ନିକଟସ୍ଥ ଗ୍ରାମ ବିନୋଦପଡ଼ା ଡେହିଗାଁ ନରେନ୍ଦ୍ରପୁର ଆଦି ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇଥିଲେ। ବରଗଡ଼ ଜିଲ୍ଲା ଦୀପ୍ତିପୁରଠାରେ ପ୍ରଥମ ରାଜ୍ୟସ୍ତରୀୟ ବଡ଼ା ସମ୍ବର ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଆୟୋଜିତ ହେବାକୁ ଯାଉଛି। ମହେନ୍ଦ୍ର କୁମାର ବଢ଼େଇଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରତିଷ୍ଠିତ ଭଲିବଲ୍ ଦଳ, ଓଡ଼ିଶା ପୋଲିସ, ସ୍ପୋର୍ଟସ୍ ହଷ୍ଟେଲ, ଇଷ୍ଟ କୋଷ୍ଟ ରେଲୱେର ଓ ରେଲୱେ କ୍ଲବ୍ ଭାଗ ନେବେ। ଏହି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ଦିନ ପାଇଁ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ପାଇଁ ଆୟୋଜକ ଗୋଟିଏ ମାସ ହେଲା ଅକ୍ଲାନ୍ତ ପରିଶ୍ରମ କରୁଛନ୍ତି ଏବଂ ଆୟୋଜକଙ୍କର ଆଶା ଏହି ଟୁର୍ଣ୍ଣାମେଣ୍ଟରେ ଏହି ଗ୍ରାମାଞ୍ଚଳରେ ଭଲିବଲ୍କୁ ଲୋକମାନଙ୍କ ମଧ୍ୟରେ ପହଞ୍ଚାଇ ପାରିବେ। ଏହାସହ ଯୁବ ଭଲିବଲ୍ ଖେଳାଳି ମଧ୍ୟ କିଛି ଶିଖିବାକୁ ପାଇବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଏସ୍ପି ମୁକେଶ ଭାମୁ ଓ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦାନ କରିବେ। ଆମର ଏଇଟା ଫାର୍ଷ୍ଟ ଟାଇମ୍ ବୁଢ଼ା ସମ୍ବରର ପ୍ରଥମ ଥର ରାଜ୍ୟସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆସନ୍ତା ଡିସେମ୍ବର 16 ତାରିଖ ଦିନ ଆମ ଦୀପ୍ତିପୁର ଖେଳ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି। ଆମର ସେଠି ଆମର ଓଡ଼ିଶାର ନାମୀ ନାମୀ 4 ଟିମ୍କୁ ଆମେ ଡାକୁଛୁ। ସେଇଟା ହେଲା ଗୋଟେ ଓଡ଼ିଶା ପୋଲିସ, ସ୍ପୋର୍ଟସ୍ ହଷ୍ଟେଲ ଭୁବନେଶ୍ୱର, ଆଉ ଆମର ରାଇଜିଂ କ୍ଲବ ରାଉରକେଲା, ଆଉ ଇସ୍କର୍ସ ରେଲୱେ ଖୋର୍ଦ୍ଧା। ଏ ସମସ୍ତଙ୍କୁ ଆମେ ଡାକୁଛି। ଆସନ୍ତା 16 ଡିସେମ୍ବର 16 ତାରିଖ ଏକ ଦିବସୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ଆଉ ପ୍ରଥମ ହେଇକରି ଆମର ଏଇ ଗ୍ରାମାଞ୍ଚଳରେ ଏତେ ବଡ଼ ଗୋଟିଏ ରାଜ୍ୟସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏଥିର୍ଲାଗି ବହୁତ ପରିଶ୍ରମ କରିବାକୁ ପଡ଼ୁଛେ। ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ରାଜ୍ୟସ୍ତରୀୟ ହେବାଟା ଗୋଟେ ଆମ ଲାଗି ଖୁସିର କଥା ହେ। ସମଗ୍ର ରାଜ୍ୟର 4 ନାମୀ ନାମୀ ଟିମ୍ ଆସିକରି ଭଲିବଲ୍ରେ ପାର୍ଟିସିପେଟ୍ କରିବେ ଆଉ ତାଙ୍କର ପ୍ରଦର୍ଶନ ଦେଖାଇବେ, ଆମର ଗ୍ରାମାଞ୍ଚଳ ଲାଗି ବହୁତ ଗୋଟେ ଖୁସିର କଥା ହେ ଏଇଟା। ବଲାଙ୍ଗୀର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଓ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାରେ ପୁଇନ୍ତଲା ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି। ଏହି ବନ୍ଦକୁ ପୁଇନ୍ତଲା ବ୍ଲକ ଅଫିସ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା ବେଳେ ଗାଡ଼ି, ଦୋକାନ, ବଜାର, ସ୍କୁଲ, କଲେଜ ପ୍ରଭୃତି ମଧ୍ୟ ବନ୍ଦ ରହିଛି। ବଲାଙ୍ଗୀର ଓ ସୋନପୁର ସୀମାନ୍ତ ବରେଶ୍ୱରଠାରେ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ସାମିଲ ହୋଇ ରାଜପଥକୁ ଅବରୋଧ କରିଛନ୍ତି। ରାସ୍ତାରେ ହଜାର ହଜାର ସଂଖ୍ୟାରେ ଯାନବାହନ ଅଟକି ରହିଛି। ଏ ବନ୍ଦକୁ ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ନାଗରିକ କମିଟିଙ୍କ ସହଯୋଗରେ ସମସ୍ତ ସ୍କୁଲ ଅଫିସ୍ ବନ୍ଦ ରହିଛି। ଏହାକୁ ସ୍ୱତଃସ୍ଫୁର୍ତ୍ତ ସମର୍ଥନ ମିଳିଛି ଏବଂ ହାଇକୋର୍ଟ ବେଞ୍ଚ ଦାବି ପାଇଁ ପୁସୁରା ଜନସାଧାରଣ ସମସ୍ତେ ସହଯୋଗ ଦେଇ ଏ ବନ୍ଦକୁ ସ୍ୱତଃସ୍ଫୁର୍ତ୍ତ ଭାବେ ସଫଳ କରିଛନ୍ତି। ଆଜି ଇଟା ଆମ ରାଜପଥ ଅବରୋଧ ହେଇଛି। ଏଇଟା ଆମର ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ଲାଗି ଆମେମାନେ ଦାବି କରୁ। ଆଉ ଯେନ୍ଟା ଆଗରୁ ପାଲ କମିଶନ ବି ରିପୋର୍ଟ ଦେଇଥିଲା ଯେ ବଲାଙ୍ଗୀର ହିଁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ପ୍ରଯୁଜ୍ୟ ସ୍ଥାନ ବୋଲିକିରି, ଆଉ ସେଇଟାକେ ଆମେ ସପୋର୍ଟ କରିକିରି ଆଜି ଏଇଟା ବନ୍ଦଟାକେ ଡାକରା। ବଲାଙ୍ଗୀର ଜିଲ୍ଲାରେ ହାଇକୋର୍ଟ ବେଞ୍ଚର ପୁନଃପ୍ରତିଷ୍ଠା ଦାବି ନେଇ ସମ୍ପୂର୍ଣ୍ଣ ରୂପେ ବଲାଙ୍ଗୀର ଜିଲ୍ଲା ଠପ୍ ହୋଇପଡ଼ିଥିବା ବେଳେ ଏହାର ପ୍ରତିଫଳନ ପୁଇନ୍ତଲା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଅଛି। ପୁଇନ୍ତଲା ବ୍ଲକର ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନକାରୀ ଯାନବାହନ ସହିତ ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାନୁଷ୍ଠାନକୁ ଠପ୍ କରିଦେଇଥିବା ବେଳେ ବରାସରରେ ମଧ୍ୟ ଏହାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଅଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ରସନ ଧର୍ମେନ୍ଦ୍ର କୁମାର ରଥ ଏବଂ ପୁଇନ୍ତଲାରୁ ରାଜେଶ ଭାତୀଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ବାଙ୍କୀ କଲେଜରେ ବାଙ୍କୀ ପୋଲିସ ପକ୍ଷରୁ ବରିଷ୍ଠ ନାଗରିକ ସୁରକ୍ଷା କର୍ମଶାଳା ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ନିରୀକ୍ଷକ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ସାହୁ, ବାଙ୍କୀ ବିଧାୟକ ପ୍ରଭାତ ତ୍ରିପାଠୀ, ଅତିରିକ୍ତ ଉପଜିଲ୍ଲାପାଳ ଦେବଦତ୍ତ ଦାସ, ଅତିରିକ୍ତ ରାଜସ୍ୱ ନିରୀକ୍ଷକ ବାଙ୍କୀ, ସାମ୍ବାଦିକ ସଂଘ ସଭାପତି ବଳଭଦ୍ର ପଣ୍ଡା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ତେବେ ଦିନକୁ ଦିନ ସମାଜରେ ବରିଷ୍ଠ ନାଗରିକମାନେ ଅବହେଳିତ ତଥା ଅସୁରକ୍ଷିତ ହୋଇପଡ଼ୁଥିବା ବେଳେ କେବଳ ସଚେତନତା ମାଧ୍ୟମରେ ହିଁ ଏସବୁକୁ ରୋକାଯାଇପାରିବ ବୋଲି କଟକ ଗ୍ରାମାଞ୍ଚଳ ଆରକ୍ଷୀ ନିରୀକ୍ଷକ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ସାହୁ ନିଜ ଅଭିଭାଷଣରେ ରଖିଥିଲେ। ଦେଖନ୍ତୁ, ଆଜି ଆମର ବାଙ୍କୀ ଉପକୃତରେ, ବିଶେଷ କରି ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଆମେ ଆଜି ଆୟୋଜନ କରିଥିଲୁ ବରିଷ୍ଠ ନାଗରିକ ସୁରକ୍ଷା କର୍ମଶାଳା। ସେଥିରେ ମଧ୍ୟ ଆମେ ବାଙ୍କୀ ବିଜ୍ଞାପିତ ଅଞ୍ଚଳ ପରିଷଦର ପାଖାପାଖି ଅଞ୍ଚଳର ବିଭିନ୍ନ ବରିଷ୍ଠ ନାଗରିକ ଆମେ ଆମନ୍ତ୍ରଣ କରିଥିଲୁ। ତାଙ୍କ ପାଇଁ
ଗୋଟେ ଟୋକନ ସେକରେ ତାକୁ ଆମେ କାର୍ଡ ଇସ୍ୟୁ କରୁଛୁ, ଆଜି କାର୍ଡ ବଣ୍ଟନ କରୁଛୁ। ଏବଂ ଆର ମୁଖ୍ୟ ହେଲା, ଯେହେତୁ ବର୍ତ୍ତମାନ ସମୟ ଚକ୍ରରେ ଆପଣଙ୍କର ସାମାଜିକ ସୁରକ୍ଷା କମିଯାଉଛି ବରିଷ୍ଠ ନାଗରିକମାନଙ୍କ ପାଇଁ ଏବଂ ବସ୍ତୁବାଦ ଚିନ୍ତାଧାରା ବଢ଼ିଯାଉଛି। ମେଳଣ କହିଲେ ସାଧାରଣତଃ ଫାଲ୍ଗୁନ ମାସର ଦୋଳ ମେଳନକୁ ବୁଝାଏ। ହେଲେ କଟକ ଜିଲ୍ଲା ମହାକାଠାରେ କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ମାର୍ଗଶିର ମାସ ଯାଏଁ ହୁଏ ମେଳଣ। ଏମିତି ସେମିତି ମେଳଣ ନୁହେଁ, ଇଏ ହେଉଛି ଭାଗବତ ଗୋସାଇଁ ଅର୍ଥାତ୍ ଭାଗବତ ମେଳଣ। ମାଙ୍କର ବିଭିନ୍ନ ଅଞ୍ଚଳରେ ଦୀର୍ଘ ଏକ ମାସ ବ୍ୟାପି ଚାଲେ ଏହି ମେଳଣ, କାହିଁକି କୋଳରୁ ଚାଲି ଆସୁଛି ଏହି ପରମ୍ପରା। ଇଏ ଭାଗବତ ଗାଦି ମେଳଣ ପରମ୍ପରା ପାଞ୍ଚ ଖଣ୍ଡ ଗ୍ରାମର ଭାଗବତ ବାସୁଦେବଙ୍କର ପୋଥି ମୁଖା ଆସି ଉପସ୍ଥିତ ହୁଅନ୍ତି। ଏଠାରେ ପନ୍ଦର ଖଣ୍ଡ ଗ୍ରାମର ଗାଦିଶ୍ୱର ସମସ୍ତେ ଏକତ୍ର ହୋଇ ତାଙ୍କ ମନରୁ ମତାନ୍ତର ମନାନ୍ତର ଦୂର କରି ଏକତ୍ର କରି ବାସୁଦେବ ଏ ଭାଗ କଲ୍ୟାଣ ନିମନ୍ତେ ଏ ମେଳଣର ଉପସ୍ଥିତ କରାଯାଇଛି। ଏ ପରମ୍ପରାର ଅର୍ଥ ହେଉଛି ଗୋଟିଏ ଈଶ୍ୱରଙ୍କୁ ମଣିଷ ସାଙ୍ଗରେ ହଜେଇ ଦେଇ, ମଣିଷକୁ ଈଶ୍ୱରଙ୍କ ସାଙ୍ଗରେ ହଜେଇ ଦେଇ, ଉଭୟ ମଣିଷ ଆଉ ଈଶ୍ୱର ଇଏ ପ୍ରେମ ଭିତରେ ଯେଉଁ ପ୍ରକାର ସାଧୁ ସନ୍ନ୍ୟାସୀ ମୁନି ଋଷିମାନେ ସୃଷ୍ଟି କରିଦେଇ ଯାଇଛନ୍ତି ପୂର୍ବରୁ, ଏବେ ବି ସେମାନଙ୍କର ପ୍ରତିଭା ରହିଛି, ଗୋଟିଏ ଏକାଗ୍ରତା ଆତ୍ମୀୟତା। ନିରାମିଷ ଥାନା ହଳଦୀ ବସନ୍ତ ଗ୍ରାମରେ ଆଜି ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସନ୍ଧ୍ୟାରେ ସ୍ଥାନୀୟ ହଳଦୀ ବସନ୍ତ ଗ୍ରାମର ଚରଣ ଜେନାଙ୍କ ଘରେ ଆକସ୍ମିକ ନିଆଁ ଲାଗି ତିନି ବଖରା ଘର ସମେତ ଚାରୋଟି ଗାଈ ଓ ଦୁଇଟି ବାଛୁରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଆଜି ସନ୍ଧ୍ୟାରେ ଚରଣଙ୍କ ଗୁହାଳ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଗ୍ରାମବାସୀମାନେ ପାଣି ପକାଇ ଲିଭାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଛଅଟି ଗାଈ ବାଛୁରୀଙ୍କ ଜୀବନ ଚାଲିଯାଇଥିଲା। ଏହି ଅଗ୍ନିକାଣ୍ଡରେ ଚରଣଙ୍କ ଦୁଇ ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।